ଜୟ ଜଗନ୍ନାଥ। ଆଜିର ଓଡ଼ିଆ ଆସରର ବିଷୟବସ୍ତୁ ରହିଛି ଶ୍ରୀକ୍ଷେତ୍ରରେ ରଥଯାତ୍ରା। ଆସରରେ ଉପସ୍ଥିତ ସମସ୍ତ ସାରସ୍ୱତ ସାଧକମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ। ମୁଁ ଡକ୍ଟର ପ୍ରତିମା ଷଡ଼ଙ୍ଗୀ। ଚାଲନ୍ତୁ ଶୁଣିବା ମୋର କବିତା ଶ୍ରୀକ୍ଷେତ୍ରରେ ରଥଯାତ୍ରା। 12 ମାସେ 13 ଯାତ୍ରା ଲୋ ସଜନୀ କାଳିଆର, 12 ମାସେ 13 ଯାତ୍ରା। ସ୍ନାହାନ ରଥରେ ଚତୁର୍ଦ୍ଧା ମୂରଥି, ମଦନ ମୋହନ ଅନ୍ୟ ଜାତେ ଥାନ୍ତି ଉଭା। 12 ମାସେ 13 ଯାତ୍ରା ଲୋ ସଜନୀ କାଳିଆର, 12 ମାସେ 13 ଯାତ୍ରା। ସାହାନ ରଥରେ ଚତୁର୍ଦ୍ଧା ମୂରତି, ମଦନ ମୋହନ ଅନ୍ୟ ଜାତେ ଥାନ୍ତି ଉଭା। ଆଷାଢ଼ ଦ୍ୱିତୀୟା ତିଥିରେ ରଥରେ ଚଢ଼ିବେ କଳା ସାନ୍ତ, ଅଣସର ଘର ନବ ଯୌବନରେ ବିଜେ ଜଗତର ନାଥ। ଭକତ ବତ୍ସଳ ବଳିଆର ଭୁଜ ଭକ୍ତ ପାଖକୁ ଆସିବେ, ଦେଶ ବିଦେଶରୁ କେତେ ଯେ ଭକତ ବଡ଼ ଦାଣ୍ଡରେ ଦେଖିବେ। ଭକତ ବତ୍ସଳ ବଳିଆର ଭୁଜ ଭକ୍ତ ପାଖକୁ ଆସିବେ, ଦେଶ ବିଦେଶରୁ କେତେ ଯେ ଭକତ ବଡ଼ ଦାଣ୍ଡରେ ଦେଖିବେ। ବରଷକେ ଥରେ ଆଷାଢ଼ ମାସରେ ଜନ୍ମବେଦୀ ଗଲା ବେଳେ, କେତେ ନିଉଛାଳି ସଜଳ ନୟନେ ଭକ୍ତ ବାନ୍ଧବେ ତୋଷିବେ। ଅପରୂପ କାନ୍ତି ଟାହିଆ ଶୋଭିତ ହଲି ହଲି ଝୁଲି ଝୁଲି, 22 ପାବଚେ କଚା ଖାଇ ଖାଇ ଦେହ ଯାଉଥିବ ଫୁଲି। ଅପରୂପ କାନ୍ତି ଟାହିଆ ଶୋଭିତ ହଲି ହଲି ଝୁଲି ଝୁଲି, 22 ପାବଛେ କଚା ଖାଇ ଖାଇ ଦେହ ଯାଉଥିବ ଫୁଲି। ପଣ୍ଡା ପୁଅଙ୍କର ବାଡ଼ି ମାଡ଼ ଖାଇ ଭକତେ ଟଣା ଓଟରା, ଆଖି ପୂରେଇକି ଥରଟେ ଦେଖିବେ କାଳିଆ ଆସୁଛି ପରା। ପଣ୍ଡା ପୁଅଙ୍କର ବାଡ଼ି ମାଡ଼ ଖାଇ ଭକତେ ଟଣା ଓଟରା, ଆଖି ପୂରେଇକି ଥରଟେ ଦେଖିବେ କାଳିଆ ଆସୁଛି ପରା। ସକାଳୁ ସକାଳୁ ନିତ୍ୟକର୍ମ ସାରି ଖେଚେଡ଼ି ଭୋଗକୁ ଖାଇ, ରଥରେ ବସିବ ମନଟା ଉଚ୍ଛନ୍ନ ଭକ୍ତେ ଚାହିଁଛନ୍ତି ରହି। ଧାଡ଼ି ପହଣ୍ଡିରେ ଜଣେ ପରେ ଜଣେ ସଜବାଜ ହେଇ ଆସିବେ, ବଳଭଦ୍ର ସ୍ୱାମୀ ପ୍ରଥମେ ଆସିଣ ସବୁ ବ୍ୟବସ୍ଥା ଦେଖିବେ। ମଝିରେ ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଟେକି ଟେକି ଆଣୁଥିବେ, ମାଉସୀ ଘରକୁ ଯିବେ ବୋଲି ମା ଆହ୍ଲାଦିତ ହେଉଥିବେ। ବଡ଼ ଭାଇ ସଙ୍ଗେ ଗେହ୍ଲି ଭଉଣୀଟି ରଥାରୂଢ଼ ହେବା ପରେ, କାଳିଆ ଶେଷରେ ଲୀଳା କରି କରି ବଡ଼ ଦାଣ୍ଡେ ବିଜେ କରେ। ବଡ଼ ଭାଇ ସଙ୍ଗେ ଗେହ୍ଲି ଭଉଣୀଟି ରଥାରୂଢ଼ ହେବା ପରେ, କାଳିଆ ଶେଷରେ ଲୀଳା କରି କରି ବଡ଼ ଦାଣ୍ଡେ ବିଜେ କରେ। ତାର ଚକା ଆଖି ମନ ଯାଏ ଲାଖି, କାଳିଆ ସାନ୍ତେ ଦେଖି। କୋଟି ଜନ୍ମ ପାପ ନଷ୍ଟ ହୋଇଯାଏ, ମୁକ୍ତି ପଥ ଯାଏ ଫିଟି। ତାର ଚକା ଆଖି ମନ ଯାଏ ଲାଖି, କାଳିଆ ସାନ୍ତେ ଦେଖି।
କୋଟି ଜନ୍ମ ପାପ ନଷ୍ଟ ହୋଇଯାଏ, ମୁକ୍ତି ପଥ ଯାଏ ଫିଟି। ଗଜପତି ରାଜା ପ୍ରଥମ ସେବକ ଛେରା ପହଁରା କରନ୍ତି। ଚନ୍ଦନ ଜଳରେ ମାର୍ଜନା କରିଣ ରଥ ପଥ ଓଳାବନ୍ତି। ନିଶ୍ଚଳାନନ୍ଦ ଯେ ଜଗତ ଗୁରୁ ଧର୍ମ ସନାତନ ସଂସ୍ଥାପକ, ରଥରେ ଦର୍ଶନ କରି ଜଗନ୍ନାଥ ହୋଇଥାନ୍ତି କୃତ୍ୟ। ଭଗତର ରାହା ସେଇ ଚଉବାହା, ଭକତ ଆଜି ବିଭୋର। ଜୀବନ ରଥକୁ ବାହୁଛି ଯେ ସଦା, ତା ରଥ ଟାଣିବ ଧୀର। ଭକତର ରାହା ସେଇ ଚଉବାହା, ଭକତ ଆଜି ବିଭୋର। ଜୀବନ ରଥକୁ ବାହୁଛି ଯେ ସଦା, ତା ରଥ ଟାଣିବ ଧୀର। ରଥ ପଥ ଆଜି ସୁସଜ୍ଜିତ ହୋଇ ଦିଶୁଥାନ୍ତି ଶୋଭାବନ। ଦାସିଆ ବାଉରି ନଡ଼ିଆ ଭୋଗକୁ ମନେ ପଡ଼େ ନୀଳଜହ୍ନ। କେତେ କିମ୍ବଦନ୍ତୀ ବାଲି ରଥ କଥା, ଭକତଙ୍କ କୀର୍ତ୍ତି ଗାଥା। କାଳିଆର ନୂଆ ଅନୁଭୂତି, ମନରୁ ଲିଭାଏ ବ୍ୟଥା। ଶ୍ରୀମନ୍ଦିର ଦାଣ୍ଡୁ ରଥ ଟାଣି ଟାଣି ଶରଧା ବାଲିକୁ ଆସେ। ରଜା ପ୍ରଜା ସବୁ ଏକାକାର ଆଜି, ମଣିଷ ଲହଡ଼ି ଆସେ। ଶ୍ରୀମନ୍ଦିର ଦାଣ୍ଡୁ ରଥ ଟାଣି ଟାଣି ଶରଧା ବାଲିକୁ ଆସେ। ରଜା ପ୍ରଜା ସବୁ ଏକାକାର ଆଜି, ମଣିଷ ଲହଡ଼ି ମାଡ଼େ। ଜନ୍ମ ବେଦି ଆସି ଆଡ଼ପ ମଣ୍ଡପେ, ବିଜେ ହେବେ ଜନାର୍ଦ୍ଦନ। ମାଉସୀ ହାତରୁ ପୋଡ଼ ପିଠା ଖାଇ, ଦେବେ ନବମୀ ଦର୍ଶନ। ଜନ୍ମ ବେଦି ଆସି ଆଡ଼ପ ମଣ୍ଡପେ, ବିଜେ ହେବେ ଜନାର୍ଦ୍ଦନ। ମାଉସୀ ହାତରୁ ପୋଡ଼ ପିଠା ଖାଇ, ଦେବେ ନବମୀ ଦର୍ଶନ। ଆଡ଼ପ ମଣ୍ଡପେ ଥରେ ଦର୍ଶନରେ, କୋଟି ଜନ୍ମ ପାପ ପୁଣ୍ୟ ଧ୍ୱଂସ ହୋଇଯାଏ ଗୋଟିଏ ନିମିଷେ, ସାଜୁଜ୍ୟ ମୁକ୍ତି ପ୍ରମାଣ। ଆଡ଼ପ ମଣ୍ଡପେ ଥରେ ଦର୍ଶନରେ, କୋଟି ଜନ୍ମ ପାପ ପୁଣ୍ୟ ଧ୍ୱଂସ ହୋଇଯାଏ ଗୋଟିଏ ନିମିଷେ, ସାଜୁଜ୍ୟ ମୁକ୍ତି ପ୍ରମାଣ। ସାଜୁଜ୍ୟ ମୁକ୍ତି ପ୍ରମାଣ। ଜୟ ଜଗନ୍ନାଥ।